ଖାଉଛନ୍ତି। ଚାକରାଣି ଦୁଇ ଦିନ ହେଲା ଛୁଟିରେ ଯାଇଛି, ସେ କାଲି ଆସିବ। ସେ ଆସିଥିଲେ ଘର ସବୁ ପୋଛାପୋଛି କରିନଥାନ୍ତା। ମର୍ଣ୍ଣିଂ ମର୍ଣ୍ଣିଂ ଆମେ ବାପ ଝିଅ ଟିକେ ମର୍ଣ୍ଣିଂ ୱାକ୍ରେ ଚାଲି ଯାଇଥିଲୁ। ମୋ ଝିଅକୁ ଏକୁଟିଆ ବୋର୍ ଲାଗିବ ତ, ମୁଁ ତା ସାଙ୍ଗରେ ଯାଇଥିଲି। ହଁ ଆଜି ସୂର୍ଯ୍ୟ ସାର ବତ, ଏତେ ବଡ଼ ଦିନଟାରେ ଘରଟା ଅପୋଛା ରହିବ। ଓ ମାଇ ଗଡ୍, ଆଜି ସୂର୍ଯ୍ୟ ବ୍ରତ, ମାଇ ଗଡ୍। ଏବେ ମୋର ତ ମନେ ନଥିଲା, ସରି ବୋଉ, ମୁଁ ଭୁଲି ଯାଇଥିଲି। ସକାଳୁ ସକାଳୁ ମୁଁ ଟିକେ ମୁଁ ସାଙ୍ଗ ଘରକୁ ଚାଲି ଯାଇଥିଲି, ତ ତିଥି ବାର କଥା ପୁରା ପୁରି ଭୁଲି ଯାଇଥିଲି। ଥାଉ ବୋଉ, ସେତିକି ଥାଉ, ଆପଣ ଯାଆନ୍ତୁ, ଏ ଘର ସବୁ ମୁଁ ପଛେଇ ଦେଉଛି। ତୁ ଘର ପୋଛିବୁ, ଆଉ କ'ଣ ଅଛି ଯେ ତୁ ଘର ପୋଛିବୁ? ଚାରିଆଡ଼େ ତ ପୋଛି ସାରିଲେଣି, ଆଉ ଏତିକି ଅଛି, ତୁ ଥା, ମୁଁ ପୋଛି ଦେଉଛି। ରାଇଟ୍ ରାଇଟ୍, ତୋ ଶାଶୁ ଠିକ୍ କହୁଛନ୍ତି, ତୁ ଘର ଘର ପୋଛାପୋଛି କରିପାରିବୁନି। ଆରେ ସିଏ ତ ପୋଛିଲେଣି, ପୋଛନ୍ତୁ। ଠିକ୍ ଅଛି ବୋଉ, ଆପଣ ପୋଛିଲେଣି ତ ଆଜିକୁ ପୋଛି ଦିଅନ୍ତୁ, ଚାକରାଣୀ ଆସିଲେ କାଲିଠୁ ଘର ପୋଛାପୋଛି କରିବ। ଚାକରାଣୀ ଯଦି କାଲିକି ନ ଆସେ, ହଁ, ତୋ ଶାଶୁ ତ ଆଗ୍ରହର କରୁଛନ୍ତି, ଖୁସିଂ ଖୁସିଂ ଡୁଇଂ, ତୁ ତାଙ୍କ ମନ କାହିଁକି ଭାଙ୍ଗି ଦେଉଛୁ? ହଁ ଭାଇ, ସେ ଘର ପୋଛାପୋଛି ସେତିକି ଥାଉ, ଆଗେ ଗରମା ଗରମ ଚା କପେ ହେଇଯାଉ, ବଢିଆ ଟେଷ୍ଟ ହେଇଛେ, ମୁଁ ନିଜ ହାତରେ ତିଆରି କରିଛି, ନିଅ ଚାଟା ପିଇ ଦିଅ। ସମୁଦି, ଚାଟା ମୋତେ ଆଗ ଦିଅ, ମୁଁ ଟେଷ୍ଟ କରି ଦେଖେ ତମେ କେମିତିଆ ଚା ତିଆରି କରିଛୁ। ଆଉ ତମ ଚା ଯଦି ଟେଷ୍ଟ ହେଇଥିବ, ମୋ ଝିଅ କାହିଁକି ଆଉ ଚା ତିଆରି କରିବ? ଏଣିକି ଚା ତମେ ତିଆରି କରିବ। ବାପା ବାପା, ଆପଣ ଚା ତିଆରି କରିଛନ୍ତି, ବଢିଆ ଟେଷ୍ଟ ହେଇଛି, ନବୁ କିରି ଟିକେ? ନାଇଁ ନାଇଁ, ମାନେ ମୁଁ ମୋ ସାଙ୍ଗ ଘରୁ ପିଇକି ଆସିଛି ଯେ, ଆଶ୍ଚର୍ଯ୍ୟ ଲୋକଟି, ସକାଳୁ ପ୍ରାୟ ତମେ ଟିକେ ଚା ପିଇନ, ତମ ମନ କଥା ଯେମିତି ମୁଁ ଜାଣିନି। ହେ ନିଅ, ହେ ପିଇ ଦିଅ। ସେଇଟା ତାଙ୍କ ପାଇଁ ଉତ୍ସର୍ଗ କରୁଛ, ମତେ ଦେଲେ କେମିତି ହବ? ନିଅ ସମୁନି, ସେଇ ହାତରେ ଟିକେ ମାରିଦିଅ, ନିଅ। ବୋଉ ଟିକେ ପିଇକି ଦେଖନ୍ତୁ ନା, ଖୁବ ସୁନ୍ଦର ହେଇଛି, ବଢିଆ। ଏମିତିଆ ଚା କପ ମୋର ପ୍ରତ୍ୟେକ ଦିନ ସକାଳୁ ସକାଳୁ ଦରକାର। କହୁନୁ ତୋ ଶ୍ୱଶୁରକୁ କହ, ସିଏ ସବୁଦିନ ସକାଳୁ ସକାଳୁ ଏମିତିକା ଚା ତିଆରି କରି। ହଁ ସେଇଆ କର, ନାଇଁ ନା ସେଇଆ କର, କାହିଁକି ନା ମୋ ଝିଅ ତ ଚା ତିଆରି କରିବା ପାଇଁ ଅନଫିଟ୍, ସିଏ କାହିଁକି ଆଉ କିଚେନ୍ ହାଉସ୍କୁ ଯିବ? ଏ ସମୁଦି, ଏଣିକି ଚା ବିଭାଗଟାକୁ ତମେ ସମ୍ଭାଳ। ଆସିଲ ସମୁଦି, ମୋ ପାଇଁ ଟିକେ ଚା ତିଆରି କରିଦେବ, ଆସିଲ, ଆସ ଆସ ସମୁଦି, ଆସ ଆସ, ମୋ ପାଇଁ ଟିକେ ଚା ତିଆରି କରିଦେବ, ଆସ। ଆଉ ଛିଡ଼ାଲ କାହିଁକି, ସମୁଦି ପୁରା ଡାକିକି ଗଲେଣି, ଯାଉନ ଚା ତିଆରି କରିଦେବ, ଯା। ଆଉ ତୁ କାହିଁକି ଛିଡ଼ାଲୁ ମା, କହ ତୋ ଶ୍ୱଶୁରକୁ କହ, ସେ ଚା ତିଆରି କରି ତତେ ଦିଅନ୍ତୁ। ନାଇଁ ଏକଥା ତୁମକୁ ମୁଁ କହିପାରିବିନି, ବଟ୍ ତାରିଫ ନିଶ୍ଚୟ କରିବି। ବା ଭାଉଜ ବା, ଶ୍ୱଶୁରଙ୍କୁ ଚା କରିବା ପାଇଁ କେତେ ସୁନ୍ଦର ହୁଏ ତମେ କହିପାରୁଛ।